ସିବିବି ମେଧାବୀ ପ୍ରତିଭା ସମ୍ମାନ ଆସନ୍ତା କାଲି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସ୍ୱେଚ୍ଛାସେବୀ ସଂଗଠନ ନିଆଳି ଛାତ୍ର ଯୁବ ବିକାଶ ପରିଷଦ ପକ୍ଷରୁ 16ତମ ବାର୍ଷିକ ମେଧାବୀ ପ୍ରତିଭା ସମ୍ମାନ ଅନୁଷ୍ଠିତ ହେବ। ନିଆଳି ବ୍ଲକ ଅନ୍ତର୍ଗତ ଦେବୀକନ୍ଦଳ ଦ୍ୱୀପାଞ୍ଚଳ କସର୍ଦାର ଗୋପାଳଜୀଉ କଲ୍ୟାଣ ମଣ୍ଡପ ପରିସରରେ ଆସନ୍ତାକାଲି 4 ଜୁନ ଅପରାହ୍ନ 3:30 ସମୟରେ ଏହି କାର୍ଯ୍ୟକ୍ରମ ହେବ ବୋଲି ପରିସର ସଭାପତି ଡକ୍ଟର ମଦନ ମୋହନ ଜେନା କହିଛନ୍ତି। ଉକ୍ତ ଅଭିନବ କାର୍ଯ୍ୟକ୍ରମରେ ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 3ଗୋଟି ବ୍ଲକର A1 ପାଇଥିବା ମେଟ୍ରିକ ବିଦ୍ୟାର୍ଥୀ, +2 କଳା, ବିଜ୍ଞାନ, ବାଣିଜ୍ୟ ଓ ITI diploma topper ତଥା ITI ଓ ଆଦର୍ଶ ବିଦ୍ୟାଳୟର କୃତିତ୍ୱ ଅର୍ଜନ କରିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପରିଷଦ ପକ୍ଷରୁ ପ୍ରମାଣପତ୍ର ଓ ପୁରସ୍କାର ଦିଆଯାଇ ସମ୍ବର୍ଦ୍ଧିତ କରାଯିବ ବୋଲି ମୁଖ୍ୟ ଉପଦେଷ୍ଟା ସରୋଜ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ମୁଖ୍ୟତଃ ମେଧାବୀ ଛାତ୍ରଟିଏ ନିଜର କ୍ୟାରିୟରକୁ କେବଳ ବ୍ୟକ୍ତିଗତ କେନ୍ଦ୍ରିତ ନ କରି ଦେଶ ଓ ସମାଜ କାର୍ଯ୍ୟରେ ଉପଯୋଗ କରୁ, ସେଥିପାଇଁ ଏହା ସିବିବିର ଦୀର୍ଘ 16 ବର୍ଷ ଧରି ଏକ ଛୋଟିଆ ପ୍ରୟାସ। ମୁଁ ସରୋଜ କୁମାର ସ୍ୱାଇଁ, ଛାତ୍ର ଯୁବ ବିକାଶ ପରିଷଦର ମୁଖ୍ୟ ଉପଦେଷ୍ଟା। ଦେଖନ୍ତୁ, ମେଧାବୀ ପ୍ରତିଭା ସମ୍ମାନ ଦୀର୍ଘ 16 ବର୍ଷ ଧରି ହେଉଛି। ଗତ ବର୍ଷ ଆମେ 15ତମ ବାର୍ଷିକ ବଢ଼ିଆ ସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ କରିଥିଲୁ। ଏ ବର୍ଷ 16ତମ ବାର୍ଷିକ ହେଉଛି ଆସନ୍ତାକାଲି 4 ଜୁନ, ଆସନ୍ତାକାଲି 4 ଜୁନ ଅପରାହ୍ନ 3:30 ସମୟରେ କସର୍ଦା ଛକରେ ଥିବା ଶ୍ରୀ ଗୋପାଳଜୀଉ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହେବ। ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି ଏହା, ଯେହେତୁ ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ଥିଲି, ବିଦ୍ୟାର୍ଥୀ ପରିଷଦରୁ ହିଁ ଆମେ ସାଙ୍ଗଠନିକ କାମ ଶିଖିଛୁ। ତେଣୁ ସେଠି ମେଧାବୀ ପ୍ରତିଭା, ମେଧାବୀ ବିଦ୍ୟାର୍ଥୀ ଅଭିନନ୍ଦନ କାର୍ଯ୍ୟକ୍ରମ ଆମେ ଅନେକ କରିଥିଲୁ। ତେଣୁ ମୁଁ ଯେତେବେଳେ ପୂର୍ଣ୍ଣକାଳିକ ଜୀବନରୁ ଅବସର ନେଇକରି ମୋ ଗାଁକୁ ଆସିଲି, ସେତେବେଳେ ଏ ଅଞ୍ଚଳରେ ସେମିତି କିଛି କାର୍ଯ୍ୟକ୍ରମ ହେଉନଥିଲା। ଗାଁ ଗହଳିର ଗୋଟେ ଛାତ୍ର ଯିଏ 70%, 80% ନମ୍ବର ରଖୁଛି, ତାକୁ ଗୋଟେ ଉତ୍ସାହ ଦେବା, ସିଏ ଆଗକୁ ଯାଇକରି ଭଲ କ୍ୟାରିୟର କରୁ, ତେଣୁ ସେମିତି କିଛି ବ୍ୟବସ୍ଥା ନଥିଲା। ତେଣୁ 16 ବର୍ଷ ତଳେ 2009 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମେ ଶିଶୁ ମନ୍ଦିର ପରିସରରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ସେତେବେଳେ ରାଷ୍ଟ୍ରଦୀପର ଯିଏ ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ଜଗବନ୍ଧୁ ମିଶ୍ର ବକ୍ତା ଭାବରେ ଆସିଥିଲେ, ମୁଖ୍ୟ ବକ୍ତା ଭାବରେ, ଏବଂ ସିଏ ଯେଉଁ ମାର୍ଗଦର୍ଶନ କରିକି ଆମକୁ ଯାଇଥିଲେ, ସେଥିରୁ ଆମର ଉତ୍ସାହ ବଢ଼ିଥିଲା। ପ୍ରଥମେ ଏଇଟା ଦ୍ୱୀପାଞ୍ଚଳ ଛାତ୍ର ଯୁବ ବିକାଶ ପରିଷଦ ଥିଲା। ତାପରେ 2 ବର୍ଷ ପରେ ପ୍ରଥମ ବର୍ଷ କାର୍ଯ୍ୟକ୍ରମ ବଢ଼ିଆ ସାହି ଶିଶୁ ମନ୍ଦିରରେ ହେଇଥିଲା। ତା ପର ବର୍ଷ 2010ଟା ବିଳାସୁଣୀ ହାଇସ୍କୁଲ ପଡ଼ିଆରେ ହେଇଥିଲା। 2011ଟା ଆପଣଙ୍କର ନିଆଳି ହାଇସ୍କୁଲ ପଡ଼ିଆରେ ହେଇଥିଲା। ତାପରେ 2012 କସରଦାରେ ହେଇଥିଲା। 2013 ଏରଞ୍ଚ ହାଇସ୍କୁଲ ପରିସରରେ ହେଇଥିଲା। ସେତେବେଳର ମାନେ ପଞ୍ଚାୟତିରାଜ ମନ୍ତ୍ରୀ ସ୍ୱର୍ଗତ କଳ୍ପତରୁ ଦାସ ସେ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ତାପରେ 2014ରେ ପୁଣି ଆମର ନିଆଳି କଲେଜ ପରିସରରେ ହେଇଥିଲା, ଯେତେବେଳେ କି ପୂର୍ବତନ ଶିକ୍ଷାମନ୍ତ୍ରୀ ଦେବୀ ମିଶ୍ର ସେ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ତେଣୁ ଏଇଭଳି ନିରନ୍ତର ଭାବରେ ଏ ସଂଗଠନ କାମ ଜାରି ରଖିଛି। ଏଠି ଗୋଟେ ମେଧାବୀ ଛାତ୍ରଟିଏ ତାର ନିଜର କ୍ୟାରିୟରକୁ କେବଳ ବ୍ୟକ୍ତି କେନ୍ଦ୍ରିତ ନ କରି, ନିଜେ ପାଠ ପଢ଼ିବି, ନିଜେ ରୋଜଗାର କରିବି, ନିଜେ ବିବାହ କରି ଘର ସଂସାର କରିବି, ସେ କାମ ସିଏ କରୁ, ତା ସହିତ ଟିକିଏ ଦେଶ ଆଉ ସମାଜ, ନିଜ ଗାଁ ପାଇଁ ସେ ମନୋନିବେଶ କରୁ, ସେଥିପାଇଁ ଏ ଆମର ଛୋଟିଆ ଗୋଟେ ପ୍ରୟାସ। କେବଳ ମେଧାବୀ କାର୍ଯ୍ୟକ୍ରମ ନୁହଁ, ଆମେ ଗୁରୁ ପୂଜନ କାର୍ଯ୍ୟକ୍ରମ ସେପ୍ଟେମ୍ବର 5ରେ କରୁ, ଆମେ ଯୁବ ମହୋତ୍ସବ କରୁ, ଆମେ ରକ୍ତଦାନ ଶିବିର କରୁ, ଆମେ ଗଛ ଲଗାଉ, ଏମିତି ଅନେକ କାର୍ଯ୍ୟକ୍ରମ ଆମେ କରୁ। ମୁଁ ଡକ୍ଟର ମଦନ ମୋହନ ଜେନା, ସଭାପତି, ଛାତ୍ର ଯୁବ ବିକାଶ ପରିଷଦ, ଆମର ଦ୍ୱୀପାଞ୍ଚଳ ଓଡ଼ିଶା। ଦୀର୍ଘ 16 ବର୍ଷ ହେଲାଣି ପ୍ରତିବର୍ଷ ଆମ ଛାତ୍ର ଯୁବ ବିକାଶ ପରିଷଦ ଏଇ ଅଭିନବ ପନ୍ଥାଟାକୁ ପରିପାଳନ କରିଆସୁଛି। ଅସଲ ଉଦ୍ଦେଶ୍ୟ ହେଲା ଆମର ନିଆଳି ନିର୍ବାଚନ ମଣ୍ଡଳୀରେ ଥିବା 3ଟି ବ୍ଲକ, ନିଆଳି, କଣ୍ଟାପଡ଼ା, ବାରଙ୍ଗର କିଛି ଅଂଶ, ଏ ବ୍ଲକରେ ଶିକ୍ଷା, ଶିକ୍ଷକ, ଶିକ୍ଷାୟତନର ସାମୂହିକ ବିକାଶ ପାଇଁକି ବିଭିନ୍ନ ପ୍ରୋତ୍ସାହନମୂଳକ କାର୍ଯ୍ୟ କରିବା ହେଉଛି ଆମମାନଙ୍କର ମୂଳ ଲକ୍ଷ୍ୟ। ଯେଉଁ ଦେଶର ଶିକ୍ଷା ଓ ସଂସ୍କୃତି ଯେତିକି ଉଚ୍ଚକୋଟୀର, ସେ ଦେଶ ବିଶ୍ୱରେ ସେତିକି ସଭ୍ୟ, ସୁଶିକ୍ଷିତ ଏବଂ ସଂସ୍କୃତି ସମ୍ପନ୍ନ, ଶୃଙ୍ଖଳିତ ବୋଲି ପରିଚୟ ପାଇଥାଏ। ସେ ସଭ୍ୟତା ନିଶ୍ଚିତ ଭାବରେ ଗୋଟେ ଗୌରବୋଜ୍ଜଳ ଇତିହାସ ସୃଷ୍ଟି କରେ। ତେଣୁ ଆମେମାନେ ଏଇ ନିରନ୍ତର ପ୍ରୟାସ, ଅଭିନବ ପ୍ରୟାସ ଜାରି ରଖିଛୁ। ପ୍ରତିବର୍ଷ ମାଧ୍ୟମିକ ଶିକ୍ଷା ସ୍ତରରେ ଏବଂ କଲେଜ ସ୍ତରରେ ଆମର କଳା, ବାଣିଜ୍ୟ, ବିଜ୍ଞାନ କ୍ଷେତ୍ରରେ, ତାପରେ ବୈଷୟିକ ଶିକ୍ଷା ଭିତରେ ମଧ୍ୟ ଯେଉଁମାନେ ITI, ଡିପ୍ଲୋମାରେ ସବୁ ଟପର ଅଛନ୍ତି, ମେଧାବୀ ଅଛନ୍ତି, ସେ ମେଧାକୁ ଅନ୍ୱେଷଣ କରି ଆମେ ସେମାନଙ୍କୁ ପ୍ରୋତ୍ସାହିତ କରିଥାଉ, ପ୍ରମାଣପତ୍ର ଦେଇଥାଉ, ବିଭିନ୍ନ ପ୍ରକାର ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥାଉ। ଯେଉଁ ପ୍ରଭାବଟା ସମଗ୍ର ସମାଜରେ ତାଙ୍କ ଉତ୍ତର ପିଢ଼ିମାନଙ୍କ ଉପରେ ପ୍ରଭାବିତ ହେଇଥାଏ, ସମସ୍ତେ ତାଙ୍କୁ ଦେଖି ଆଉ ଟିକେ ଆଗକୁ ଯିବା ପାଇଁକି ମନ ଭିତରେ ଗୋଟେ ଉତ୍ସାହ ମାନେ ଗ୍ରହଣ କରିଥାନ୍ତି ଯେ ଆମେ କିଭଳି ଭାବରେ ଏମିତି ସମ୍ବର୍ଦ୍ଧିତ ହେବୁ। ଇଏ ଗୋଟେ ପ୍ରକାର ମାନସିକ ସ୍ତରରେ, ଶୈକ୍ଷିକ ସ୍ତରରେ ଗୋଟେ ପ୍ରତିଯୋଗିତାମୂଳକ ଭାବନା ସୃଷ୍ଟି କରିଥାଏ। ତାପରେ କେବଳ ସେତିକି ନୁହେଁ, ମେଧାକୁ ସମ୍ମାନ ଦେବା ଅର୍ଥ ଆମେ ସମାଜକୁ ସମ୍ମାନ ଦେବା, ପରୋକ୍ଷରେ ଆମ ଦେଶର ମଧ୍ୟ ସେବା କରିବା। ସେମାନେ ତାଙ୍କର ଯେଉଁ ମେଧା ଶକ୍ତିକି କେବଳ ନିଜର, ନିଜ ପରିବାରର ଉନ୍ନତି ପାଇଁକି ପ୍ରୟୋଗ ନ କରି ବରଂ ସମାଜର ଉନ୍ନୟନ ପାଇଁକି, ସାମଗ୍ରିକ ଭାବରେ ବହୁ କଷ୍ଟଲବ୍ଧ ସ୍ୱାଧୀନ ଭାରତର ସର୍ବାଙ୍ଗୀନ ଉନ୍ନତି ପାଇଁକି ତାଙ୍କ ମେଧା ଶକ୍ତିକୁ ପରିପ୍ରୟୋଗ କରନ୍ତୁ। ସେମାନେ ଦେଶର ଦଶର ଉନ୍ନତି ପାଇଁକି ନିଜକୁ ଉତ୍ସର୍ଗୀକୃତ କରନ୍ତୁ। ଏଇଟା ହେଉଛି ଆମମାନଙ୍କର ଅସଲ ଲକ୍ଷ୍ୟ, ଅସଲ ଉଦ୍ଦେଶ୍ୟ। ନିଆଳିରୁ ଦେବଦର୍ଶନ ରାଉତରାୟଙ୍କ ରିପୋର୍ଟ, ଆପଣଙ୍କ ଖବର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।